ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ହୃଦୟର ସହିତ ନମସ୍କାର। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଆସିବାର କାରଣ, ମୋ ପାଖରେ ଗୋଟେ ଜିନିଷ ଆସି ପହଞ୍ଚିଛି, ଯେଉଁଟା ମୁଁ ଆପଣମାନଙ୍କୁ ଭାବିଲି ଯେ ସେୟାର କରିବା ପାଇଁ। ମୋତେ ଲାଗିଲା କି ନାଇଁ, ଆପଣମାନଙ୍କ ସହିତ ସେୟାର କରିବା ନିହାତି ଦରକାର। ତ ଯେଉଁଟା ଆସି ମୋ ପାଖରେ ପହଞ୍ଚିଛି, ସେଇଟା କେବଳ ଆପଣମାନଙ୍କର ଭଲ ପାଇବା ପାଇଁ ହିଁ ଆସି ପହଞ୍ଚିଛି। ତ ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ଜଣାଇବା ପାଇଁ ଚାହିଁଲି। ଅଫିସରୁ ଆସି ପହଞ୍ଚିଲି ତ ମୋ ପାଖରେ ଜିନିଷଟା ଆସି ପହଞ୍ଚିଲା। ତ ମୁଁ ଏତେ ଏକ୍ସାଇଟେଡ଼ ଅଛି, ତ ଭାବିଲି ନାହିଁ, ଆଗେ ମୁଁ ବକ୍ସଟି, ମାନେ ଯେଉଁ ସେଇ ଜିନିଷଟା ଓପନ୍ କରିବା ପୂର୍ବରୁ ତ ଆପଣମାନଙ୍କୁ ସେଇଟା ଜିନିଷଟା ଦେଖେଇବି, ତାପରେ ଯାଇ ଓପନ୍ କରିବି। ତ ଆପଣମାନେ ଭାବନ୍ତୁ ସେଇଟା କ'ଣଟା ହେଇଥିବ, ଯେଉଁଥିପାଇଁ ମୁଁ ଏତେ ଏକ୍ସାଇଟେଡ଼ ଅଛି। ମୁଁ କହି ରଖିବା ଚାହିଁବି, ଯେତେବେଳେ ଗୋଟେ ଛୋଟ ବଡ଼ ଗୋଟେ ୟୁଟ୍ୟୁବର, ଯେତେବେଳେ ଗୋଟେ ୟୁଟ୍ୟୁବ୍ ପ୍ଲାଟଫର୍ମ, ୟୁଟ୍ୟୁବ୍ ଗୋଟେ ପ୍ଲାଟଫର୍ମ ଯେତେବେଳେ କାମ କରେ, ସେତେବେଳେ କିଛି ନା କିଛି ସେ ତାଙ୍କ ମନରେ ଥାଏ ଯେ ମୋ ଚ୍ୟାନେଲଟା କେମିତି ଗ୍ରୋ କରିବ, କେମିତି ମୋର ମନିଟାଇଜେସନ୍ ହେବ, 2 ପଇସା ମୁଁ ୟୁଟ୍ୟୁବରେ ଇନକମ୍ କରିପାରିବି। ସେଥିପାଇଁ ସେ ୟୁଟ୍ୟୁବରେ ଅନବରତ ମାନେ ଭିଡ଼ିଓ ପକାଇ ଚାଲିଥାଏ ଏବଂ ଡେଲି ବେସିସ୍‌ରେ କାମ କରି ଚାଲିଥାଏ ନିଜର ଗ୍ରୋଥ୍ ପାଇଁ। ନିଜର ୟୁଟ୍ୟୁବରେ ଗୋଟେ କହିପାରିବା ଯେଉଁଭଳି ଭାବରେ ଆମେ ଯେ ୟୁଟ୍ୟୁବରେ ନିଜର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ, ୟୁଟ୍ୟୁବରୁ 2 ପଇସା କମେଇବା ପାଇଁ। ତ ଗୋଟେ ଛୋଟ ବଡ଼ ସମସ୍ତଙ୍କର ୟୁଟ୍ୟୁବରଙ୍କର ସମସ୍ତଙ୍କର ଗୋଟେ ଆଶା ଥାଏ। ତ ଆଜି ମୋତେ ଲାଗୁଛି ଯେ ସେଇ ଜିନିଷଟା ମୋର ପାଖରେ ଆସି ପହଞ୍ଚିଛି ଯେ ଆମେ ଗୋଟେ କହିପାରିବା, ଯେତେବେଳେ ଗୋଟେ ଆମେ ଗୋଟେ ଘର ଖୋଲୁଛେ, ଘର ଖୋଲିବା ପାଇଁ ଯେଉଁ ତାଲାଟି ପଡ଼ିଥିବ, ସେ ତାଲାଟାକୁ ଖୋଲିବା ପାଇଁ ଗୋଟେ ଚାବି ଗୋଟେ ଦରକାର ପଡ଼େ, ବୁଝିପାରୁଛନ୍ତି? ତ ଚାବି କହିଲେ ଚାବିଟା ହେଲେ ଆମେ ଘର ଖୋଲିପାରିବା। ତ ସେଇଭଳି ଗୋଟେ ୟୁଟ୍ୟୁବ୍ ହେଉଛି ଗୋଟେ ପ୍ଲାଟଫର୍ମ ଗୋଟେ ଏଇଭଳିଆ। ୟୁଟ୍ୟୁବରେ ଆମେ ପଇସା ଇନକମ୍ କରିବା ପାଇଁ ହେଲେ ୟୁଟ୍ୟୁବର ଚାବି ଖୋଲିବାକୁ ପଡ଼ିବ। ଚାବି ମାନେ ଗୋଟେ ୟୁଟ୍ୟୁବରୁ ଗୋଟେ ମଞ୍ଜୁରୀ ଆସିବା ଦରକାର କି ଆପଣମାନେ ନାଇଁ ହଁ, ଏଲିଜିବଲ୍ ହେଇଗଲେ ଯେ ଆପଣ ଏଇ ଯେଉଁ ଭିଡ଼ିଓ ବନାଉଛନ୍ତି, ଯେଉଁ ଆପଣଙ୍କର ଭ୍ୟୁ ଯାଉଛି, ଦର୍ଶକମାନେ ଆପଣଙ୍କୁ ଭଲ ପାଉଛନ୍ତି, ତା ପାଇଁ ଗୋଟେ ଆପଣଙ୍କୁ ଗୋଟେ ଲେଟର୍ ଗୋଟେ ଆସେ, ୟୁଏସ୍‌ରୁ ଗୋଟେ ଲେଟର୍ ଆସେ, ଯେଉଁଟା ଆପଣ ପାଇଲା ପରେ ହିଁ ଆପଣଙ୍କର ମନିଟାଇଜେସନ୍ ହେଲା ବୋଲି ଆପଣ ଜାଣିପାରିବେ। ୟୁଟ୍ୟୁବରୁ ମୋ ପାଖରେ ଆସି ପହଞ୍ଚି ଯାଇଛି। ସେଇ ଜିନିଷଟା କ'ଣ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେନି ମୁଁ କ'ଣ କହିବାକୁ ଚାହୁଁଛି। ତ ସତରେ ମୁଁ ବହୁତ ଖୁସି ଅଛି। ଆପଣମାନଙ୍କୁ ହୃଦୟରୁ ବହୁତ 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 ଧନ୍ୟବାଦ ଆପଣମାନଙ୍କୁ ଦେବି। ତ ଆପଣମାନଙ୍କର ଏତେ ଭଲ ପାଇବା, ଏତେ ସପୋର୍ଟ, ଏତେ ଯେଉଁ ଆପଣମାନଙ୍କର ମୋ ପ୍ରତି ଯେଉଁ ଭଲ ପାଇବା ଅଛି, ସେଇଟା ଦେଖି ମୋତେ ବହୁତ, ସତରେ ମୋତେ ବହୁତ ଖୁସି ଲାଗିଲା। ମୁଁ ଆପଣମାନଙ୍କ ପୁରା ନତମସ୍ତକ ପୁରା ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ତ ଏଇଟା ମୋ ପାଇଁ ବହୁତ ବଡ଼ ଗୋଟେ ଜିନିଷ ଥିଲା, ଯାହାକୁ ବହୁତ ଦିନ ହେବ ଧରି ଅପେକ୍ଷା କରିଥିଲି, ଆସିବ କେବେ ଆସିବ। ତ ମୁଁ ଜଷ୍ଟ ଅଫିସରୁ ଆସିବା ପରେ, ଆପଣମାନେ ଦେଖିପାରୁଥିବେ, ଡ୍ରେସ୍ ବି ଚେଞ୍ଜ କରିନି, ସେଇ ଇଏରେ ମୁଁ ଭିଡ଼ିଓ ବନଉଛି। ନାଇଁ, ମୁଁ ଆଗେ ମୁଁ ଦର୍ଶକମାନଙ୍କୁ ଦେଖେଇବି ଯେଉଁ ଯାହା ପାଇଁ ଏ ଜିନିଷ ଆଜି ପହଞ୍ଚିଛି। ତ ୟୁଟ୍ୟୁବର ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, ମାନେ ଯେତେବେଳେ ତାଙ୍କ ପାଖରେ ଏଇଟା ଆସି ପହଞ୍ଚିଯାଏ, ସେମାନେ ବହୁତ ଖୁସି ହେଇଥାନ୍ତି। ତାପରେ ଗୋଟେ ତାଙ୍କୁ ମୋଟିଭେସନ୍ ମିଳେ ଯେ ଆଗକୁ ଭିଡ଼ିଓ ବନେଇବା ପାଇଁ, ନାଇଁ, ଲୋକଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚୁଛି, ଲୋକମାନେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି। ତ ଯାହାଫଳରେ ତାଙ୍କର ଭଲ ପାଇବା ପାଇଁ ଏ ଜିନିଷ ଆସି ପହଞ୍ଚିଛି ମୋ ପାଖରେ। ତ ମୁଁ ଗୋଟେ ଜିନିଷ କହିବି, ଛୋଟ ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ଏବେ ଯାଏଁ ବି ଷ୍ଟ୍ରଗଲ୍ କରୁଛନ୍ତି, ସେମାନଙ୍କୁ ଗୋଟେ ଟିପ୍ସ ଦେବି ଯେ ଡେଲି ବେସିସ୍ ଆପଣମାନେ ଭିଡ଼ିଓ ପୋଷ୍ଟ କରନ୍ତୁ ଆଉ ନିଜର ହୋପ୍, ନିଜର ଆଶା କେବେ ଛାଡ଼ନ୍ତୁ ନାହିଁ। ଦେଖିବେ, ଦିନେ ନା ଦିନେ ଆପଣଙ୍କ ପାଖରେ ସଫଳତା ପହଞ୍ଚିବ। ସଫଳତା ଆପଣଙ୍କର ଏତେ ଶୀର୍ଷକୁ ନେଇଯିବ ଯେ ସବୁ ସାରା ଓଡ଼ିଶାବାସୀ ଆପଣମାନଙ୍କୁ ଦେଖିବେ, ସାରା ଓଡ଼ିଶାବାସୀ ଆପଣମାନଙ୍କୁ ସପୋର୍ଟ କରିବେ ଏବଂ ଆପଣମାନେ ଦିନେ ନା ଦିନେ ଜଣେ ମାନେ ୟୁଟ୍ୟୁବର, ଗୋଟେ ଟପ୍ ୟୁଟ୍ୟୁବର ହେଇପାରିବେ। ଏତିକି ଆପଣମାନଙ୍କୁ ମୁଁ ଭରସା ଦେଉଛି ଯେ ନିଜର ଯେଉଁଟା ପରିଶ୍ରମ, ନିଜର କାମ କରିବା ଛାଡ଼ନ୍ତୁ ନାହିଁ। ଦେଖିବେ, ଦିନେ ନା ଦିନେ ଆପଣ ଶୀର୍ଷକରେ ପହଞ୍ଚିବେ। ଗୋଟେ ଜିନିଷ ମୁଁ କହିବି, ଛୋଟିଆ ଗୋଟେ ପଦେ ଅଛି, ମୁଁ କହିବି, ଜଳବିନ୍ଦୁ ନିପାତେନ କ୍ରମଶେ ପୂଜ୍ୟତେ ଘଟ ସକର୍ମଣଂ ସର୍ବବିଦ୍ୱାନାଂ ଧର୍ମସ୍ୟ ଚ ଧନସ୍ୟ ଚ। ଅର୍ଥାତ୍ ଯେତେବେଳେ ଗୋଟେ ମାଠିଆରେ, ଗୋଟେ ଜଳପାତ୍ରରେ ଗୋଟେ ଆମେ ଯେତେବେଳେ ବର୍ଷାର ଜଳବିନ୍ଦୁ ଯେଉଁ ଟୋପାଏ ଟୋପାଏ ଯେଉଁ ଜଳବିନ୍ଦୁ ପଡ଼ୁଛି, ପଡ଼ି ପଡ଼ି ମାଠିଆଟି ଫୁଲ୍ ହେଉଛି। ନାଇଁ କି ସେ ଗୋଟେ ଦିନରେ ଫୁଲ୍ ହେଇଯାଉଛି, ମାନେ ଏକାଥରକରେ ଫୁଲ୍ ହେଇଯାଉଛି। ଗୋଟିଏ ଗୋଟିଏ ଗୋଟେ ଗୋଟେ ବୁନ୍ଦାଏ ବୁନ୍ଦାଏ ପାଣିରେ ହିଁ ସେ ମାଠିଆଟି ଫୁଲ୍ ହେଇଥାଏ। ସେଇଭଳି ଆପଣମାନଙ୍କର ଯେଉଁ ପରିଶ୍ରମ, ଆପଣମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଡେଲି ଯେଉଁ ଆପଣ ଭିଡ଼ିଓ ପୋଷ୍ଟ କରୁଛନ୍ତି, ତା ପଛରେ କେତେ ମେହନତ ରହୁଛି, କେତେ କାମ ରହୁଛି, ତ ମୋତେ ଜଣା, ଆପଣମାନଙ୍କୁ ଛୋଟ ୟୁଟ୍ୟୁବରମାନଙ୍କୁ ବି ବହୁତ ଜଣା, ଭଲସେ ଜଣା। ଯେଉଁମାନେ ୟୁଟ୍ୟୁବରେ କାମ କରୁଛନ୍ତି, ସେମାନଙ୍କୁ ଜଣା ଏଡ଼ିଟିଂ ପାଇଁ କେତେ ଟାଇମ୍ ଲାଗୁଛି, କେତେ ଭିଡ଼ିଓ ସୁଟ୍ ପାଇଁ କେତେ ଟେକ୍ ନେବାକୁ ପଡ଼ୁଛି, କେତେ କାମ କରିବାକୁ ପଡ଼ୁଛି, ସେଇଟା ଆପଣମାନଙ୍କୁ ବହୁତ ଭଲସେ ଜଣା। ତ ସେଇ ଯେଉଁ କାମଟା ଆପଣଙ୍କର ସଫଳତା କେତେବେଳେ ହେବ, ଯଦି ଆପଣ ନିତ୍ୟନ୍ତ, ମାନେ ସବୁଦିନ ଆପଣ ସେଇଭଳି ଭାବରେ ଭିଡ଼ିଓ ପୋଷ୍ଟ କରି ଚାଲିବେ, କାମ କରି ଚାଲିବେ, ଦିନେ ନା ଦିନେ ଆପଣମାନଙ୍କର ସଫଳତା ଆସି ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଏବେ ଦେଖିବା କ'ଣ ସେ ଜିନିଷ ରହିଛି। ତ ବହୁତ ସମୟ ଧରି ଆପଣ ୱେଟ୍ କରିଲେଣି ତ ଜିନିଷଟା ଦେଖିବା ପାଇଁ। ତ ମୁଁ ଆପଣଙ୍କୁ ଡେରି ନ କରିକି, ଆଉ ଅଧିକ ଡେରି ନ କରିକି ସେ ଜିନିଷଟା କ'ଣ ଆପଣ ଦେଖେଇବି। ତ ଆପଣମାନେ ବହୁତ ଏକ୍ସାଇଟେଡ଼ ଥିବେ ବି, ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି। ଆପଣମାନଙ୍କର ଏଇଭଳି ଯେଉଁ ଭଲ ପାଇବା ଦେଖିକି ମୋତେ ବି ବହୁତ ଏକ୍ସାଇଟେଡ଼ ଲାଗୁଛି। ତ ଆଗକୁ ମୁଁ ଏତିକି କହିବି, ଆଗକୁ ଆହୁରି ବହୁତ ଭଲ ପାଇବା ମୋତେ ଦିଅନ୍ତୁ, ସପୋର୍ଟ କରନ୍ତୁ। ମୋତେ ନୁହେଁ ଖାଲି, ଛୋଟ ଛୋଟ ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ଡେଲି ଯେଉଁମାନେ ନିଜର ୟୁଟ୍ୟୁବ୍ କ୍ୟାରିୟରରେ ଷ୍ଟ୍ରଗଲ୍ କରୁଛନ୍ତି, ୟୁଟ୍ୟୁବରେ ଯେଉଁମାନେ ମାନେ ପୋଜିସନ୍ ଗୋଟେ ଆସିବା ପାଇଁ, ୟୁଟ୍ୟୁବରେ ତାଙ୍କର ଗୋଟେ ସ୍ଥାନ ବନେଇବା ପାଇଁ ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ସେମାନେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଖାଲି ମୋତେ ନୁହେଁ, ସମସ୍ତଙ୍କୁ ସପୋର୍ଟ କରନ୍ତୁ। ସେଟା କ'ଣ ଜିନିଷଟା କ'ଣ ଆଉ ଦେଖିବା, ଦେଖିବା, ଏବେ ଦେଖିବା, ତାପରେ ଆମେ ଇଏ କରିବା। ଦେଖିପାରୁଥିବେ, ମୋ ପାଖରେ ଆସି ପହଞ୍ଚି ଯାଇଛି ଗୁଗଲ୍ ଆଡ଼ିସନ୍। ଦେଖିପାରୁଥିବେ, ଗୁଗଲ୍ ଆଡ଼ିସନ୍ ଆସିଯାଇଛି। ତ ସତରେ ମୁଁ ବହୁତ ମାନେ ବହୁତ ଇମୋସନାଲ୍ ହେଇଯାଉଛି ମଧ୍ୟ, ବହୁତ ଇମୋସନାଲ୍ ହେଇଯାଉଛି। ଏଇ ଗୋଟେ ଜିନିଷ ଦେଖିକି। ଏଇ ଗୋଟେ ଜିନିଷ ପାଇବା ପାଇଁ ମୁଁ ବହୁତ ଦିନ ହେବ ୟୁଟ୍ୟୁବରେ କରୁଥିଲି। ତ ଏଇ ଗୋଟେ ଜିନିଷ ପାଇବା ପାଇଁ ମୁଁ ବହୁତ ଦିନ ହେବ ଆଶା ରଖିଥିଲି ମଧ୍ୟ। ତ ଯେତେବେଳେ ଆସି ପହଞ୍ଚି ଯାଇଛି, ମାନେ ଏଇଟା ମୋର ବିଲିଭ୍ ହେଉନି ଯେ ମୋ ପାଖରେ ଆସି ପହଞ୍ଚି ଯାଇଛି। ବହୁତ ମାନେ ଆକ୍ଚୁଆଲି କହିବି, ଯେତେବେଳେ ଆମେ ଛୋଟ ଛୋଟ ୟୁଟ୍ୟୁବର ମାନେ ଯେତେବେଳେ କାମ କରନ୍ତି, ତ ଫ୍ୟାମିଲିରେ ବହୁତ କଥା କହନ୍ତି, ପରିବାର ଲୋକ ମାନେ, ସାଙ୍ଗସାଥି ମାନେ ବହୁତ କଥା କହନ୍ତି କି ହେ, ଏମିତି ଭିଡ଼ିଓ କ'ଣ କରୁଛୁ? ଭିଡ଼ିଓ ତୋର କ'ଣ ହେବ? ଭିଡ଼ିଓ କି ହେଉଛି, ଇଏ ହେଉଛି, ସିଏ ହେଉଛି, ସେଥିରୁ କ'ଣ ମିଳିବ, କ'ଣ ନାହିଁ, କ'ଣ? ତ ସେଇଭଳି ଛୋଟ ଛୋଟ ୟୁଟ୍ୟୁବର ମାନଙ୍କୁ ମୁଁ କହିବି, ଯେଉଁମାନଙ୍କୁ ଏଇଭଳି କଥା ଶୁଣିବାକୁ ପଡ଼ୁଛି, ସେମାନେ ନିଜର ମନୋବଳ ଭାଙ୍ଗନ୍ତୁ ନାହିଁ, ଆଗକୁ ଭିଡ଼ିଓ କରିଚାଲନ୍ତୁ। ଦିନେ ନା ଦିନେ ଆପଣ ମଧ୍ୟ ସଫଳତା ପାଇବେ। ସେତେବେଳେ ସଫଳତା ଯେତେବେଳେ ପାଇବେ, ସେତେବେଳେ ଆପଣ ଯେଉଁମାନେ ଆପଣଙ୍କୁ କହୁଥିବେ, ସେଇ ଟାଇମ୍ରେ ଆପଣ ତାଙ୍କୁ ଜଣାଇ ପାରିବେ ଆଉ ସେ ତାର ପଛର ରହସ୍ୟ କ'ଣ, ତା ପଛର ଆପଣ ସେତେବେଳେ ତାଙ୍କୁ ଜଣାଇ ପାରିବେ। ତ କେବେ ମନ ଭାଙ୍ଗନ୍ତୁ ନାହିଁ, ଆପଣ ଆଗକୁ କାମ କରିଚାଲନ୍ତୁ। ଆଉ ମୁଁ ୟୁଟ୍ୟୁବ୍ର କିଛିଟା ଆପଣଙ୍କୁ ସେଟିଂ କହିବି, ୱାଇଟି ଷ୍ଟୁଡ଼ିଓର କିଛିଟା ସେଟିଂ କହିବି, ଯାହାକୁ କରିବା ପରେ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିବେ, 24 ଘଣ୍ଟା ମଧ୍ୟରେ ଦେଖିବେ ଆପଣମାନେ, ଆପଣଙ୍କ ୟୁଟ୍ୟୁବରେ ସବସ୍କ୍ରାଇବର କମ୍ପ୍ଲିଟ୍ ହେବ, ପ୍ଲସ୍ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ। ଯଦି ଆପଣ ଠିକ୍ ଭାବରେ ଏସଇଓ କରିବା ଶିଖିଗଲେ ଆଉ ୱାଇଟି ଷ୍ଟୁଡ଼ିଓର କିଛିଟା ସେଟିଂ ଅଛି, ତାକୁ କହିବି। ତ ଯଦି ଆପଣ ସେଇଟା କରିବା ଶିଖିଗଲେ, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ, ଆପଣଙ୍କର ୟୁଟ୍ୟୁବରେ ନିଶ୍ଚିନ୍ତ ଭାବରେ ଗ୍ରୋଥ୍ କରିବେ, ନିଶ୍ଚିନ୍ତ ଭାବରେ ଇଏ କରିବେ। ତ ମୁଁ ତ ବହୁତ ଖୁସି ଅଛି ଆଜି। ତ ଅଫିସରୁ ଜଷ୍ଟ ଆସିଲି, ତ ଭିଡ଼ିଓ ଗୋଟେ ବନେଇବା ଷ୍ଟାର୍ଟ କରିଦେଲି, ନାଇଁ ଆପଣମାନଙ୍କୁ ଜଣେଇବି। ତ ସେଥିପାଇଁ ମୁଁ ଏ ଭିଡ଼ିଓରେ କହିପାରୁନି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଜଣେଇବି ୟୁଟ୍ୟୁବର କ'ଣ ସେ ସେଟିଂ, ୱାଇଟି ଷ୍ଟୁଡ଼ିଓ କ'ଣ ସେଟିଂ ଆଉ ଏସଇଓ କେମିତି କରିବା, କ'ଣ ନାହିଁ କ'ଣ, ସେ ବିଷୟରେ ସବୁ ଜଣେଇବି। ଗୁଗଲ୍ ଆଡ଼ିସନ୍ ସତରେ ମୋ ପାଖକୁ ଆସି ପହଞ୍ଚି ଯାଇଛି, ଯାହା ପାଇଁ ମୁଁ ବହୁତ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଆପଣମାନଙ୍କର ଯେଉଁଭଳି ଭାବରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ନତମସ୍ତକ ହେଇକି ଧନ୍ୟବାଦ ଜଣାଉଛି। ନିଶ୍ଚିନ୍ତ ଭାବରେ ମୁଁ କହି ରଖିବାକୁ ଚାହିଁବି, ସମସ୍ତଙ୍କୁ ସପୋର୍ଟ କରନ୍ତୁ ଏବଂ ଆଗକୁ ଏଇଭଳି ଭଲ ପାଇବା ଦିଅନ୍ତୁ, ଏତିକି କହିବି। ଜୟ ଜଗନ୍ନାଥ।